ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁନ୍ଦରକୋଇଲି ଗ୍ରାମର ବଳରାମ ପାତ୍ରଙ୍କର ସାତ ବର୍ଷର ନାବାଳିକା ଝିଅ ବିଷ୍ଣୁପ୍ରିୟାର ହତ୍ୟା ଘଟଣାରେ ସମ୍ପୃକ୍ତ ଦୁଇଜଣ ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଫରୱାର୍ଡ ହୋଇଥିଲା ବେଳେ ଆଜି ଅଧିକ ତଦନ୍ତ ପାଇଁ ଗ୍ରାମରେ ପହଞ୍ଚିଛନ୍ତି ଓଡ଼ିଶା ସରକାରଙ୍କ ଶିଶୁ ସୁରକ୍ଷା ଆୟୋଗ। ଆୟୋଗର ଅଧ୍ୟକ୍ଷ ସନ୍ଧ୍ୟାବତୀ ପ୍ରଧାନ, ସଦସ୍ୟା ଦିବ୍ୟା ଶାଶ୍ୱତ, ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୁବକ ମାଝି, ବାଲିଆପାଳ ଥାନା ଅଧିକାରୀ ବିମଳ ନାୟକ ଓ ନାବାଳିକାର ମାମୁଁ ଘରେ ପହଞ୍ଚି ପରିବାର ଓ ସାହି ପଡ଼ିଶାଙ୍କୁ ପଚରାଉଚରା ଜାରି ରଖିଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।